ଆଜିର ଭିଡ଼ିଓ ହେଉଛି ପୁଷ୍ଟିକର ଛତୁଆ ଆମେ ଘରେ କେମିତି ବନେଇବା। ଆମେ ଏ ଛତୁଆକୁ ବନେଇକି ଘରେ ଖାଉ, ସମସ୍ତେ ଖାଉ, ଆମ ଝିଅକୁ ବି ଦେଉ। କାରଣ ବାହାର ଖାଦ୍ୟ ଅପେକ୍ଷା ଘରେ ଛତୁଆ ଖାଇଲେ ସ୍ୱାସ୍ଥ୍ୟ ଭଲ ରହେ, ପେଟ ଭଲ ରହେ, ଟୋଟାଲ କହିବାକୁ ଗଲେ ପୁରା ହେଲ୍ଦି ଖାଦ୍ୟଟିଏ। ତେଣୁ ଛତୁଆ କେମିତି ବନା ହୁଏ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ ସ୍ୱାଗତ କରୁଛୁ। ମୁଁ ସମୀର, ମୋ ସହିତ ଶୁଭଲକ୍ଷ୍ମୀ। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଛତୁଆ ବନେଇବା ପାଇଁ ପ୍ରଥମେ କଞ୍ଚା ଚୁଡ଼ା ନେବା। ଚୁଡ଼ା ହେଉଛି କେଜିଟେ, ଗହମ 500, ବୁଟ 250, 250, ଅଳ୍ପ କାଜୁ ଆଉ ଅଳ୍ପ ଆଲମଣ୍ଡ। ପ୍ରଥମେ କଡ଼େଇକୁ ଗରମ କରି ଆମେ ସେଥିରେ ଚୁଡ଼ାକୁ ପକାଇବା। ଆଉ ଶୁଭ ଏଇଠି ଚୁଡ଼ାକୁ ପକାଇକି ପ୍ରଥମେ ଭାଜିକି ଏତିକ ଜାଗା ଗଦେଇ ସାରିଲେଣି। ତାପରେ ଚୁଡ଼ା ଭାଜି ସାରିଲା ପରେ କ'ଣ କଲେ, ଗହମ ପକାଇଲେ କଡ଼େଇରେ। ଗହମ ପକାଇକି ଗହମକୁ ଭଲ ଭାବରେ ଭାଜିଲେ। ଗହମ ଦେଖନ୍ତୁ କେଉଁଭଳିଆ ଭାବରେ ଫୁଟୁଛି। ଗହମ ଏମିତି ଫଟଫଟ ଫଟଫଟ ହେଇକି ଫୁଟିବ, ବୁଝିଲେ। ଗହମଟା ଫୁଟିଲା ପରେ ସେ ଦେଖିବେ ପୁରା ଫାଟିଲା ଭଳିଆ ସବୁ ହେଇଯିବ। ଫାଟିକି ଆମେ କ'ଣ କରିବା, ପୁଣି ସେ ଚୁଡ଼ା ଯେଉଁ ଭଜା ହେଇଥିବ ସେଥିରେ ମିଶାଇବା। ମିଶିଗଲା। ଏବେ କ'ଣ କରିବା, ଏବେ ବୁଟ ଭଜା ହେଲା। ଆମର ଗୋଜି ବୁଟ କହୁଛନ୍ତି, କିଏ କ'ଣ ସୋଲା, ବଡ଼ ସୋଲା ତ ଥାଏ, ଏଇଟା ଛୋଟ ଗୋଜି ବୁଟ ହେଲା। ବୁଟ ମିଶା ହେଲା, ବୁଟକୁ ଭାଜିକି ମିଶା ହେଲା। ତାପରେ କାଜୁ ପକାଇଲେ, କାଜୁ ପକାଇ କାଜୁ ବି ଭଜା ହେଇଗଲା, କାଜୁକୁ ମିଶାଇଲେ। ଏବେ କ'ଣ କରାହେଲା, ଆଲମଣ୍ଡ ମିଶା ହେଲା। ଆଲମଣ୍ଡକୁ ଦେଖନ୍ତୁ, ଆଲମଣ୍ଡ ଟିକେ କଡ଼କଡ଼ ହେଇ ପୁରା ଭାଜି ହେଇଯିବ, କଡ଼ା ପାଗ ହେଇକି ପୁରା ଭାଜି ହେଇଯିବ। ଭାଜି ହେଇଗଲା, ତାକୁ ବି ମିଶା ହେଇଗଲା। ତାପରେ ଏବେ ଦେଖନ୍ତୁ ସବୁତକ ମିକ୍ସକୁ ଏକାଠି କରାହେଇଛି। ତାପରେ ରହିଲା ଆମର ଆଉ କ'ଣ ଗୋଟେ ବଳକା ହେଲା, ବାଦାମ। ଆପଣ ଦେଖନ୍ତୁ ଏଇଥିରେ କୌଣସି ଭାଗ ମାପ ନାହିଁ, କାରଣ ମେଡ଼ିସିନ ନୁହେଁ। ଆପଣ ଯେତିକି ନେଇକି ଆପଣ ଯେଉଁଟା ଯେତିକି ନେଇପାରିବେ ଭଲ। କାଜୁ ଯଦି ଆପଣ ଚାହିଁବେ 500 ମିଶାଇବେ ହେବ, ବୁଝିପାରୁଛନ୍ତି। ବାଦାମ ଯଦି ମିଶାଇବେ, ବାଦାମ ବେଶୀ ମିଶାଇବା କଥା ନୁହଁ, ଛୋଟ ଛୁଆ ଯେହେତୁ ଖାଇବେ ଗରିଷ୍ଠ ଖାଦ୍ୟ, ତେଣୁ କମ୍ ମିଶାଇବାଟା ଭଲ। ଚାଉଳ ମିଶା ହେବ। ଚାଉଳକୁ ଖାଲି ଚାଉଳ ତ ନୁହଁ, ଚାଉଳକୁ ଭାଜିଲା ପରେ ଯେଉଁ ମୁଢ଼ି ଭଳିଆ ହେବ ଚାଉଳ ଫୁଟିବ। ଏବେ ହେଲା ପରେ ଦେଖନ୍ତୁ ଚାଉଳଟା କେମିତି ଫୁଟିକି ଦେଖ ମୁଢ଼ି ଭଳିଆ ହେଇଗଲା। ମୁଢ଼ିଟା ପୁରା ଫୁଟିଯାଏ ନା, ଆମେ ଘରେ ସେମିତି ଭାଜିନେ, ତେଣୁ କଡ଼େଇରେ ଭାଜିବା ଯେତିକି ଫୁଟିବ ଦେଖନ୍ତୁ ତଥାପି ହେଇଗଲା। ଆପଣ ପାଟିରେ ପକାଇକି ତାକୁ ଚୋବେଇଲେ ବି ମୁଡ଼ୁ ହେଇକି ଭାଙ୍ଗିବ, ମଜା ଲାଗିବ। ଭାଜି ଚାଉଳ ଭଜା ସରିଲା, ମିଶା ହେଇଗଲା। ଏବେ ଯେଉଁ ବାଦାମ ଦେଖନ୍ତୁ, ବାଦାମକୁ ଚୋପା ଛଡ଼ା ହେଲା, ବାଦାମକୁ ଚୋପା ଛଡ଼େଇକି ବାଦାମ ମିଶା ହେଲା। ତାପରେ ସବୁତକ ମିକ୍ସ କରାହେଲା। ଏବେ ଗୁଜୁରାତିକି ଶୁଭ ନେଇକି କ'ଣ କରିବେ, ସେଥିରେ ଡାଇରେକ୍ଟ ସବୁ ତ ଗୋଟା ପକା ହେଲା, କାରଣ ଏତେ ଗ୍ରାଇଣ୍ଡିଙ୍ଗ କରାହେବ ନା। ଭିଡ଼ିଓକୁ ଆଉ ଏମିତି ଦେଖୁଥାନ୍ତୁ, ଆଗକୁ ଭିଡ଼ିଓ ସରିନି ବା, ଭିଡ଼ିଓ କ'ଣ ହେଉଛି କେମିତି କରାହେଉଛି, ୟା ପରେ ପରେ ଆଉ କ'ଣ ମିଶା ହେବ, ଭିଡ଼ିଓକୁ ଦେଖୁଥାନ୍ତୁ ଲାଷ୍ଟ ଯାଏଁ। ଆଉ ଦେଖନ୍ତୁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜଗ୍ରେ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜଗ୍ରେ ଚୁଡ଼ା ସବୁ ଯେଉଁ ମିକ୍ସ କରାହେଇଥିଲା ସବୁ ଜିନିଷକୁ ଏକାଠି କରାହେଲା। ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଆମର ସବୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ, ଭଲ ଖରାପ ଯାହା ଲାଗୁଛି। ଛତୁଆ ଦେଖନ୍ତୁ ଗୁଣ୍ଡ ହେଇସାରିଛି। ଛତୁଆ ଗୁଣ୍ଡ ହେଇଗଲା ପରେ ତାକୁ କ'ଣ କଲେ, ଆମର ଚାଲୁଣି ବା ଚଲା ଛଣା ଷ୍ଟ୍ରେନ୍ ଯିଏ ଯାହା କହୁଛନ୍ତି ସେଥିରେ ପକା ହେଇକି ତାକୁ ଭଲ ଭାବରେ ଚଲେଇ ନେବା। ପୁରା ପାଲସ କରିବେନି, ଖଦଡ଼ ଖଦଡ଼ ଟିକେ ରହିଲେ ବି ଭଲ ଲାଗେ ଛତୁଆ ଖାଇବାକୁ। ପାଲସ ଯଦି ଆପଣ ସେଇଟା କହିଲେ ବା ସବୁ ଜିନିଷ ନିଜ ଉପରେ ନିର୍ଭର କରେ। ଆପଣ ଯଦି ପୁରା ପତଳା କରିକି ପାଉଡ଼ର ଭଳିଆ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଥରେ ବାରମ୍ବାର ତାକୁ ଗ୍ରାଇଣ୍ଡିଙ୍ଗ କରିପାରନ୍ତି, ବୁଝିପାରୁଛନ୍ତି। କଥା ହେଉଛି ଆମେ ଏବେ କ'ଣ କରିବା, ଭଲ ଭାବରେ ଚଲେଇଦେବା ଏମିତି ବାଡ଼େଇ ବାଡ଼େଇ। ଦେଖ ଯାହା ବଳିଲା ତାକୁ ଫୋପାଡ଼ିବାନି, ଖଦଡ଼ା ଭାବିକି ଫୋପାଡ଼ିବାନି, ତାକୁ ନେଇକି ପୁଣି ଥରେ ଦେଖନ୍ତୁ ଜାରରେ ରଖା ହେଲା। ଏଥିରେ ପୁଣି ଥରେ କ'ଣ କରାହେବ, ଚୁଡ଼ା ମିଶା ହେବ। ମିଶାଇ ଦେଲେ ତାକୁ ପୁଣି ଥରେ ସେଇ ପ୍ରୋସେସ୍, ମିଶାଇ ଦେଲେ ଗ୍ରାଇଣ୍ଡ ହେଇଗଲା। ଦେଖନ୍ତୁ ଚୁନା ହେଇଗଲା। ଏବେ ତାକୁ କ'ଣ କରିବା, ଚଲେଇଦେବା। ୟା ପରେ କ'ଣ ହେଉଛି ପ୍ରୋସେସ୍ ଦେଖୁଥାନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ମୁଁ କହୁଛି ଛତୁଆଟି କେମିତି ଆପଣ ଆରାମରେ ଘରେ ବନେଇ ପାରିବେ ସହଜରେ, ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଖାଇବେ ନା, 2-4 ଚାମଚ ପକାଇଦେବେ, ଆରାମରେ ପିଇଦେଲେ ସକାଳୁ ସକାଳୁ ପୁରା ପେଟ ଥଣ୍ଡା ହେଇଗଲା, ବାସ୍। ଜଳଖିଆ ଆପଣ ଯେତେବେଳକୁ କରୁଛନ୍ତି, ଆପଣ ସକାଳୁ ଯଦି ଉଠୁଛନ୍ତି 6ଟାରୁ, ଶୀଘ୍ର ଶୀଘ୍ର ୟାକୁ ଅଧ ଗ୍ଲାସ୍ ପିଇଦେଲେ ପାଣିରେ ଗୋଳେଇକି, 9ଟା 10ଟା ବେଳକୁ ଜଳଖିଆ ବି ଖାଇପାରିବେ। ମାନେ ୟାକୁ ଯଦି ପେଟେ ଖାଇଦେଲେ ଭଲ କଥା। ଏବେ ଦେଖନ୍ତୁ ଚିନି ମିଶା ହେଲା କେଜିଟେ ଚୁଡ଼ାରେ, ଅଲଗା ଜିନିଷ ମିଶିକି ସବୁ ଧରନ୍ତୁ 1.5 କେଜି ହେଇଛି। ଏଇଥିରେ ଚିନି ନିଆହେଲା। ଚିନିଟା ଆପଣ ସ୍କିପ୍ କରିପାରିବେ, ପଛରେ ମିଶାଇ ପାରିବେ। ଲୁଣ 1 ଚାମଚ ନେବେ, ଚିନି ମିଶେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ କେମିତି କରାହେଲା। ଗ୍ରାଇଣ୍ଡିଙ୍ଗ କରିଦେଲେ ଚୁଡ଼ାରେ ମିଶେଇକି। ତାପରେ ଏବେ ସେଇ ଖଦଡ଼ା ଗୁଡ଼ା ବାହାରିଲା। ଖଦଡ଼ା ଯେଉଁଗୁଡ଼ା ବାହାରିଲା, ବଳିଲା, ଆମେ କ'ଣ କରିବା ଏଗୁଡ଼ାକ ଆଉ କରିବା? ଲାଷ୍ଟକୁ ଏଗୁଡ଼ା କ'ଣ କି ପୁରା ଗୋଟା ଗୋଟା ରହିଗଲା, ଆଉ ହେବନି, ଗୁଣ୍ଡ ହେବନି, ତେଣୁ ତାକୁ ଫୋପାଡ଼ି ଦେବା। ଏବେ ଦେଖନ୍ତୁ ଛତୁଆ ପୁରା କମ୍ପ୍ଲିଟ୍ ହେଇଗଲା। ତାକୁ ଭଲ ଭାବରେ ହାତରେ ମିଶା ହେଇଗଲା। ମିଶାଇ ଦେଇକି କ'ଣ କଲେ? ଏବେ ଆମେ ନେଇକି କୌଣସି ଗୋଟେ ଜାର୍ରେ ରଖିବା, ଶୁଖିଲା ଜାର୍, ପୁରା ପାଣି ଫାଣି କେମିତି ନଥିବ, ପୋଛିକି ଭଲ ଭାବରେ ରଖିଦେବା। ବାସ୍, ତାକୁ ଆମେ ସବୁଦିନ ଖାଇବା। ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।